देखो है शाम बड़ी दीवानी, धीरे धीरे बन जाए ना कोई कहानी। देखो देखो है शाम बड़ी दीवानी, धीरे धीरे बन जाए ना कोई कहानी। दिल भर है, दिलकश है, दिलदार नजारे हैं, आज जमीन पर उतरे कितने सितारे हैं। अगलो होश नवी दानम, हम है दिल है और जानम, बस दीवानगी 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 है, ना कोई रहसन ना रहबर, ये इल्जाम लगे किस पर, बस दीवानगी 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 है। All hot girls put your hands up and say Om Shanti Om. All the cool boys come on make some noise and say Om Shanti शाम गजब की हंगामा खेज है, इसका नशा ही गहरा है तेज है। शाम गजब की हंगामा खेज है, इसका नशा ही गहरा है तेज है। जुल्फ खुली है रेशम रेशम, सांस खुली है मधु मधु, ये तो इशारे हैं। अकलो होश नमी दानम, हम है दिल है और जानम, दीवानगी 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 है, ना कोई रहसन ना रहबर, ये इल्जाम लगे किस पर, बस दीवानगी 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 है। All hot girls put your hands up and say Om Shanti Om. All the cool boys come on make some noise. चंपावती रंग कन्या कौन कहलु बजारी छतर तम घरे माँ बौड़ी ना कि बुझे आज्ञा ए गलीर बाल बाटका गुड़ाक टिके बसे उठे दूना टिके पदा को बाहर खाली कमेटे मुझे रंग आम ए घर ना समस्त मुहर सब खाली रंग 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 को छाड़ दे पूरा घर टा बेरंग बाबू उठेबा एठी ठिया है का सहित एते कथा औछु जे मते तो कही दिसु नांती मल्ला एते सुंदर सुंदर लोक बसछन आ तमको कही दिसु नांती हां आ तमको केते थरा कहिछि मते अंगे रेरा करिवनी म अरे रेरा करिवनी आउ काना पूजा करिवी तते बैठ के रुह मु पर अपेक्षा करछि सी आसीबे बोली मते छाड़ो भीतर को जाए
ସବୁ ଉଠିଛି ବିଡ଼ିଛେ ଯୋଉଠି ଦେଖିବା ମୋର ତ ପିଲା ସେଇଠି ତ ଖାଲି ଲାଳ କରିଲେ ଆଉ ମୋତେ ଯିବାକୁ ଦିଅ ଦେଇ ରାଗିବେ ନହେଲେ ହଁ ମୁଁ ଜାଣିଛି ଖାଲି ବାବୁ ଆଉ ଦେଇଙ୍କ ପାଇଁ ଦରଦ ଆଉ ମୋ ଦରଦ ବୁଝିବାକୁ ସେମିତି କଥା ନୁହେଁ ମ ଆମ ବାବୁଙ୍କୁ ମୁଁ ଆସିଗଲିଣି ବୋଲି ଜଣେଇ ଦିଏ ନହେଲେ ବାବୁ ରାଗିଯିବେନି ଏତେ ଦିନ ହେଲା ବାବୁ ଆମର ଆସି ବମ୍ବେ ସହରରେ ରହିଲେଣି ତାଙ୍କ ଇଚ୍ଛା ଥିଲା ସେ ଶହୀଦ କାପୁରୁ କି ରିତିକି ରୋଶନ ହେବା ପାଇଁ କିନ୍ତୁ ତମ ଗୋଟେ କିଛି କାମକୁ ନୁହେଁ ମ ରଙ୍ଗ ବାବୁ ରିତିକ ରୋଶନଙ୍କ ବୟସ ପାରି ହେଇଗଲେଣି ଆଉ ତାହେଲେ ସେ ଘୋଡ଼ା ମୁହା ସଲମନ କି ସେ ପୋଡ଼ା ମୁହା ସାହାରକୁ ଖା କରିଦଉନ ସେମାନେ ତ ଆମ ବାବୁଙ୍କ ବୟସର ସେସବୁ କଥା ଠିକ ଯେ ସାରଙ୍କର ଏଇ ବୟସରେ ଆକ୍ଟିଂ କରିବାକୁ କାହିଁକି ମନ ବଳିଲା କାହିଁକି ବଳିବନି ଯେ ଆମ ସାରେ ବାବୁ ଯେତେବେଳେ ବେଶ ବାସ ହେଇ ବାହାରୁଥିଲେ ମାଇପି ମାନଙ୍କ ମନ ପରା ଖାଲି କୁଲୁ କୁଲୁ ହେଇଯାଉଥିଲା ଆଉ ମୋ ଛତି ଖାଲି ଜଳି ଯାଉଥିଲା ହାତ ଛାଡ ମୁଁ ଭିତରକୁ ଯାଏ ନାଇଁ ହାତ ଛାଡ଼ିବି କାହିଁକି ସାଥି ହେଇ ଯିବା ହେଲା ଓ ମାଇ ଡିଅର ଆଇ ଲାଇକ୍ ୟୁ କଣ କହିଲ କିଛି ବୁଝି ହେଲାନି ମ ତମେ ଚୁପ୍ ରୁହ ମ ଏଇଟା ହଉଛି ବାବୁଙ୍କ ନୀତିଦିନିଆ କାମ ହଁ ଶୁଣ ବାବାଜୀ ବାବୁ ତମେ ଟିକେ ସମ୍ପରେ ଆସ ମ ଘରେ ସମସ୍ତେ ସକାଳୁ ନିତ୍ୟ କର୍ମରେ ବ୍ୟସ୍ତ ସକାଳୁ ନିତ୍ୟ କର୍ମ ମୂର୍ଖ ନାରୀ ଅତି ଶୀଘ୍ର ଭିକ୍ଷା ଦିଅ ନହେଲେ ଅଭିଶାପ ଦେଇଦେବି କଣ କହିଲ ଅଭିଶାପ ନା ଥରେ ଅଭିଶାପ ପାଇ ତମର ଏଇ ଅବସ୍ଥା ହଉ ରୁହ ମୁଁ ଆସୁଛି ଚିହ୍ନି ପାରିଲୁନି କେମିତି ମେକଅପ କରିଛି ମୁଁ ହଉଛି ଲଙ୍କପତି ରାବଣ ଚାଲ ଲଙ୍କାକୁ ବିବାହ କରି ସୁଖୀ ଦମ୍ପତି ଭାବେ ଜୀବନ ନିର୍ବାହ କରିବା ବସନ୍ତ କୁଆଡେ ଗଲ ଏ ବଞ୍ଚାଅ ବଞ୍ଚାଅ ଏ ରାବଣ ହାତରୁ ମତେ ବଞ୍ଚାଅ ଜଟାୟୁର ପ୍ରବେଶ ଆଜି ମୋ ହାତରୁ ତତେ କେହି ବଞ୍ଚେଇ ପାରିବେନି ରେ ମୂର୍ଖ ଜଟାୟୁ ରଙ୍ଗ ବଞ୍ଚାଅ ସେଭର ଲାଇଫ ଦେଇ ଦେଇ ବଞ୍ଚାଅ ବଞ୍ଚାଅ ପ୍ଲିଜ ଦେଇ ବଞ୍ଚାଅ ଦେଇ ବଞ୍ଚାଅ ମରିଗଲି ଆରେ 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 କଣ ହେଲା ଦ୍ରୌପଦୀଙ୍କୁ ରକ୍ଷା କରିବା ପାଇଁ ନାରୀ ବେଶ ଭୀମର ପ୍ରବେଶ ବାବୁ ସେ ବସନ୍ତ ପରା ଆସିଗଲାଣି
ଶୀତ ଦିନେ ବସନ୍ତ ବ୍ୟର୍ଥ ପ୍ରଳାପ କର ନାହିଁ ଭୀମ କାୟା ନାରୀ ଶୀତ ଦିନେ ଆସିବ ବସନ୍ତ କିପରି ଏ ପୁରୁଷ ବେଶରେ ନାରୀଟି କିଏ ନାରୀ କିଏ ମ ନାରୀ ନୁହେଁ ବାବୁ ଏଇଟା ଆମର ବସନ୍ତ ପରା ଓ ବସନ୍ତ ଆଚ୍ଛା ଆଚ୍ଛା ଟିକେ ଖୋଲିବ ମାନେ ଡାଏରୀ Yes, sir. Sir, ଆପଣଙ୍କର 12 ବେଳେ ମିଷ୍ଟର ଚୋପ୍ରାଙ୍କ ଅଫିସକୁ ଯିବାର ଥିଲା ଓହୋ ସେଇ ଛପରା ନୋ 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 ଚୋପ୍ରା ଆଚ୍ଛା ଆଚ୍ଛା ଛପରା ନୋ ଚୋପ୍ରା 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 ସେ ଛପରାଟା ସାଥିରେ ମୋର କି କାମ ଆଉ କି କାମ କରିବେ ବାବୁ ଓଡ଼ିଶାରୁ ଯୋଉ କାମ ପାଇଁ ପେଡ଼ି ପୁଟୁଳା ବାନ୍ଧି ଆସିଛନ୍ତି ସେଇ କାମ ମାନେ କଳା ପ୍ରଦର୍ଶନ ସାର୍ ଆପଣ ଜଲ୍ଦି ରେଡି ହେଇଯାଆନ୍ତୁ ମୁଁ ତ କାଲି ରାତିରୁ ରେଡି ହେଇଅଛି ମିଷ୍ଟର ଚୋପ୍ରାଙ୍କ ନେକ୍ସଟ ଫିଲ୍ମଟା ପୌରାଣିକ ନୁହେଁ ସାମାଜିକ ମାନେ ସେ ମହାଭାରତୀୟ ଚୋପ୍ରା ନୁହେଁ ମୋହବତିଆ ହଉ ହେଲା ବୁଝିଗଲି ହଉ ଉଠ ଅଧା ବଳଦଙ୍କ ଯୋଡ଼ି ଆଗରୁ ଉଠ ମୁଁ ଭିତରକୁ ଯାଏ ତେଣେ ପୁରୀ ମୋ କେତେ କାମ ଜମିଦାର ପୁଅଟି ସିଏ ଆଉ କଣ ଅପମାନ ସହିବେ ଖାଲି ସେତିକି ନୁହେଁ ରାମଲୀଳାରେ ରାମ ହେଇ ବାବୁ ଲୋକଙ୍କୁ କୁଟୁ କୁଟୁ କରି ଯୋଉ ହସାଇଛନ୍ତି କଣ କିଏ ଭୁଲି ପାରିବ କଣ ବାବୁ ରାବଣ ସୀତାକୁ ଚୋରି କଲାବେଳେ ପାଖରେ ଛିଡ଼ା ହୋଇ ଦାନ୍ତ ନେଫୁଡ଼ୁଥିଲେ ବୁଝିଲ ବସନ୍ତ ବାବୁ ରାତି ରାତି ନାଟ କରି ଯେତେବେଳେ ଥକି ଯାଉଥିଲେ ମୁଁ ପରା ତାଙ୍କୁ ସମ୍ଭାଳି ନଉଥିଲି ଓ ନୋ ହିଷ୍ଟ୍ରି ସେତିକି ଥାଉ ଆମେ ଲେଟ୍ ହେଇଗଲୁଣି ପରା କଣ କହିଲୁ ଲେଟ୍ ହଇରେ ଅଳ ପଇସା ବାବୁ ପରା ଏଠିକି ହିରୋ ହେବାକୁ ଆସିଛନ୍ତି ସଜବାଜ ହେଇ ରାଜା ପୁଅ ପରି ଘରୁ ବାହାରିବା ପାଇଁ କିଛି ବେଳ ଲାଗିବ ନା ନାହିଁ ବା ଆଉ ନୁହେଁ ତ କଣ ମ ବାବୁ ମୁହଁରେ ପାଉଡର କ୍ରିମ ଲଗେଇ ଦେହରେ ଠୁସୁ ଠାସ ଅତର ଛିଞ୍ଚି କଳା ସ୍ତ୍ରୀ ବାଲା ଡ୍ରେସ ପିନ୍ଧି ବାହାରିଲେ ସିନା ହିରୋ ପରି ଦିଶିବେ ହଉ ଠିକ ଅଛି ଠିକ ଅଛି ବୁଝିଗଲି ଯଦି ବୁଝିଗଲୁ ଆଜି ବାବୁଙ୍କ କାମଟା ଯେମିତି ହେଲେ ବି ମିଳିବା ଦରକାର ନହେଲେ ହେଇଠି ଦେଇ କିଆ ଫୁଲ ବାସନା ହେଲାଣି ବାବୁ ଆସୁଛନ୍ତି ବୋଧେ ଆଉ ହଁ ବାବୁ ଆସିଗଲେ ତ ବାବୁ ଆସିଗଲେ ବାବୁ ଆସିଗଲେ ହଉ ହେଲା ତୁ ସେମିତି ଆଉ ହଲ ନବା ନହେଲେ କିଆ ଫୁଲ ଝାଡ଼ିଯିବ ଯେ ଆପଣ ଆଜି ପୁରା ଡନ୍ ଭଳିଆ ଦିଶୁଛନ୍ତି ବାବୁ ଆଜି ଆପଣ ଯୋଉ ଚିକଣିଆ ଦିଶୁଛନ୍ତି ନା ସେ ପୋଡ଼ା ମୁଇଁ ହିରୋଇନ ମାନଙ୍କଠୁ ବଞ୍ଚିକି ଥିବେ ନଜର ଥାଇ ପକଉଛୁ ବାବୁଙ୍କ ଉପରେ ମୁଁ ଟିକେ ବାବୁଙ୍କୁ ଛାଡ଼ିବେ ପୁଣି ଆରମ୍ଭ ହେଇଗଲେ ମତେ ଲାଗୁଛି ଆପଣଙ୍କୁ ମାଙ୍କଡ ନଚେଇବା ରୋଲ ମିଳିବ ଆଉ ଯୋଉ ବିଚରେ ବସି ମାଙ୍କଡ ନଚଉଥିବେ ଭିତରେ ତେଣେ ବହୁତ ଆଲୋ ଆଲୋ
ବୁଝିଲ ଦେଇ, ଆମ ବାବୁ ନା ସବୁ ଗୁଣରେ ଗୁଣୀ। ସେ ଚୋପରା ପାଖରେ ଏମିତି ନାଟ ଦେଖେଇଥିବେ, ଆଉ ଏମିତି ଘୋଡ଼ା ବୁଲି ଡେଇଁ ଡେଇଁ ନାଚିଥିବେ, ଦେଖିବା ଲୋକ ତ ଖାଲି ଖୁସିରେ ମୋଛା ହେଇଯାଇଥିବେ ଆଉ। ହଉ ଦେ, ମୁଁ ଯାଉଛି, ବାବୁ ଆସିଲା ପୂର୍ବରୁ ମିଠେଇ ନେଇ ଆସେ। ହଁ ଦେଖିଲ ଦେ, ବାହାରେ କିଏ ଜଣେ ପଚାରି ଟୋକା ଭଳି ମତେ ଏଣୁ ତେଣୁ କହୁଛି ମ। କିଏ ଦେଖି ଏତେ ହିଁ ମତ କହିଲ, ହଇରେ କିଏ ସେଠି ପାଗଳ ଷଣ୍ଢ ଭଳି ହମ୍ବାଳି ହଉଛି ରେ। ଦେଇ, ଏଇଟା କଟକ ନୁହେଁ ମ, ବମ୍ବେଇ ପରେ ଓଡ଼ିଆ ନୁହେଁ, ହିନ୍ଦୀରେ ମାନେ ହିନ୍ଦୀରେ କୁହ ତାକୁ। ବାବୁ ତ କୁନି ମାମୁଙ୍କ ଫୁଲି ମାଇଙ୍କୁ ମନେ ପକେଇ ଯୋଉ ଘୋଡ଼ା ଭଳିଆ ହସିଲେ ସମସ୍ତେ ସରପ୍ରାଇଜ ହେଇଗଲେ। ଯାହା ହେଲେ ବି ଆମ ବାବୁଙ୍କ ହସର କରାମତି କଣ କହ, ଯିଏ ଥରେ ଶୁଣିଛି ଜୀବନ ଥିଲା ପର୍ଯ୍ୟନ୍ତ ପରା ମନେ ପକଉଥିବ। ତୁ ଚୁପ୍ ରହ ରଙ୍ଗ,
ରଙ୍ଗ ପାଣି ଯାଏ କେମିତି ପହଞ୍ଚିଲେ ମୁଁ ସେଇ କଥା ଜାଣିବାକୁ ଚାହେଁ। ସାର୍ ଯେତେବେଳେ କିଛି କରିପାରିଲେନି ସେଠି ଯେତିକି ଲୋକ ବସିଥିଲେ ସବୁ ଖିଲି ଖିଲି ହୋଇ ହସିଲେ। ସାର୍ ବହୁତ ଇନସଲ୍ଟେଡ୍ ଫିଲ୍ କଲେ, କହିଲେ ବସନ୍ତ ମତେ ଏଠାରୁ ଉଦ୍ଧାର କର। ତମେ ଶେଷରେ ବାବୁଙ୍କୁ ଏଇ ପ୍ରକାର ଉଦ୍ଧାର କଲ ନେ? ନ ଦେଇ ନ, ବାବୁଙ୍କୁ ନେଇ ସିଧା ଘରକୁ ଆସୁଥିଲି, ବାଟରେ ଲିକର ସପ୍ ଦେଖି ଭିତରେ ପଶିଗଲେ, ତାପରେ ଓଡ଼ିଆ ମିଶା ହିନ୍ଦୀ ଇଂଲିଶ ଗୁଡାକ ଗପୁଛନ୍ତି। ଆଉ ଆଉ ତମେ କଣ କହୁଥିଲ ବା? ତମେ ତ ସବୁ କଥା ଜାଣ, ବାବୁ ଟିକେ ଆମର ବୁଝେଇ ପାରିଲନି। ହେଲେ ସେ ମୋ କଥା କଣ ଶୁଣିଲେ? ପୁରା ବୋତଲ ମଦ ଘଟ ଘଟ କରି ପିଇଗଲେ। ସତେ? ହଉ ମୁଁ ଭିତରକୁ ଯାଏ, ବାବୁ କେମିତି ଟିକେ ଇଂଲିଶ ଶିଖିବେ ତମେ ଦୁଇଜଣ ଟିକେ ଚିନ୍ତା କର, ବୁଝିଲ? ମୁଁ ଯାଉଛି। ରଙ୍ଗ ବାବୁ କଣ କରୁଛନ୍ତି? ବାବୁ ବାବୁ ଭିତରେ ପୁରା ଫାଙ୍ଗାଇ ପଡିଛନ୍ତି। ଓ ମାଇ ଗଡ୍, ରଙ୍ଗ ଏବେ ଗୋଟିଏ ବାଟ ଅଛି, ବାବୁଙ୍କୁ ଇଂଲିଶ ଟ୍ୟୁସନ କରିବାକୁ ପଡିବ। ହଁ ଟ୍ୟୁସନ, ଭଲ ଭଲ, ତମେ ସତରେ କେତେ କଥା ଜାଣ ମ। ହେଲେ ଟ୍ୟୁସନ କିଏ କରିବ କହିଲ? ତମେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। देखिए हमें पांच लड़कियां चाहिए, जल्दी भेज दीजिए। पांचुडा एक का संग रही है गम्मा तो लगी ना क्यों बा थोड़ी इधर लास्ट मोमेंट रे कोले कोड़ानी बा सब माइक ला तो वाला सीरियल रे मत ले आओ। ठीक है आपको इमरजेंसी पेमेंट मिल जाएगा, इतना सोचिए मत। क्यों कहला इमरजेंसी पेमेंट के सिरा अगुरु को आथिला ना हला मु तमको सेटिंग करके देले गला टेंशन नहीं होता ना क्या ହଁ ହଉ କହିଦେଉଛି ତାଙ୍କେ ବାପା।
कथा के बाबू बोली सतरे का तम आड़ जानो बसंग बाबू कौन है देखिए कहीं ना हंती एवाड़ कर दिली लेतर कोयो पड़ो अब बात ना है ले सुना बाबू कोई वो पी एम एम आई जिंदी बोली रे हाय से अम्मी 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 कौन हो मुकिछे बुझी पारुनी नाटा खोली ही कुहा और सुना नाटा ला पी मुत्ते से मुरली धरी कौन कहिलो जादू को सुपिला से तागे मुत्ते से मुरली धरी ऐटा तमन ना ना तमा अभ्यास बा अरे इति कौन ने जले के बापू ने के जा आपन नाटा सुन की केत केत लागले त पर सब मंडरे बला ई देना के ठीक ठाके ले अच्छा समस्त कहिए मिते है बाबा हमा बाबू ना गोटा पणे मरद पिला बुझलो अरे एक दूर रे रे एत पाको कहि रे आपन को देखिया परे कोन दूर रे रही होची तमें आई
पिताजी पढ़ा भीतर को जाए हाँ भीतर को जाए मोर पोसा करे इस्ती मारे दबा बुझला नो नो व्हाटएवर यू वांट स्पीक इट इन इंग्लिश टेल हर आई एम माय ड्रेसेस हाँ सेटा करे बजोटा ये कहने बुझला दे हाँ बुझी गई अब ते सब बुझना दे मैडम राइमी राइमी नॉटी बॉय कौन सब बुझने से गोटे दिन रे सारी दबा बाबू अवस्त्र नुहे जे से फिल्म बाबू आसिया परा
तम देह परीक्षा पई ए देह परीक्षा हे देई बाबू कर कोन हैला की ओहो देई तमे भी देह परीक्षा नु है स्क्रीन टेस्ट हाउ देई रंग को नहीं भीतर को जाओ औ चा जलखिया रा बंदोबस्त करो मु टिके प्रैक्टिस करे हां कोन चली थिला कोंटी फेली ভিতরকু যেত আসি গলে নিশ্চয় তা ঘর सारे अपन मत्ते कहले ना बाप को कहले
अरे तू आगे एक घर एक्टिंग की सफाई। अरे साहब आप आ गए। सर मु कहू थी ना ये उछती से सर आहला तुम बखाण से की थाऊ तमरे ए बाबू गोटे नुआ किला देखंगी सही लेनी आ किला। अरे वो बसा तुबा हां कहां चला गया था भाई तुम्हारा साहब इंग्लिश डायलॉग तो सही बोलता है लेकिन एक कमी है। हां कमी आओ बाबू में बेले को नहीं हो सकता वा सर आप आइए ना मैं सब कुछ संभाल लूंगा। पर जाने से पहले जो बोला थोड़ा उस पर भी दाद दीजिए वरना सर ये सब कौन कह के चले गले आपन को इंग्लिश प्रैक्टिस तो ठीक चले छी पूरी इंग्लिश ध्यान न है कीड़ा ध्यान बुझिला वसंत जल्दी से मूत्र धारी बाबू को फोन करो। यू मीन मुते से मुरली धरी बाबू को बथवा है जल्दी नाचो मास्टर आयोजन पाई बुझिलो बाबू आमर एते सुंदर नाचिले किंतु से पोड़ा मुहाटा को टिके भी भलो लागिला नि म बाबू को नाच गुडा कथा को नाकेरा लागिला बसंत से जो म जाम मुहरे आसुनि से अब्बाजी बाबू टिके फोन करू ना किए मुते से मुरली धरी बाबू जने फोन रेले पुरा नाटक तो जरूर न खेलो स्पीकर बदन दिला रे जल्दी आमे से वो अपेक्षा करी छु जे ई मा से मुत्ती बालक कोटा सेठे भी औ एठे भी व्हाट रबिश ओडी बोले पड़ा है वो साक्षात रे घंटे आई जी ओ माय गॉड यू आर रियली सो फास्ट हला हला टिके डिस्टेंस मेंटेन करे काम को तको नाचो मास्टर क्यों पाइन रे तुमको बुझिला मुत्ता बाबू क्या हुआ? बाबू को नाच गुड़ा से फिल्म बाबू को नाकरा लगला म आम बाबू से नाच सिखी बोली छाटी पिटी हो हाँ रह कौन तुम सुनानी तमें टेंशन आप क्यों जाती
ବି କମ୍ ପଡ଼ିବେ। ଆପଣ ଠିକ୍ ଜିନିଷଟା ବୁଝିପାରିଲେନି। ନାଚ ବାବୁ ହିଁ ଶିଖିବେ। ଆପଣ ଟିକେ ବସନ୍ତୁ, ମୁଁ ବାବୁକୁ ଡାକି ଆଣୁଛି। ପରା ମ୍ୟାମ୍, କିଏ ଆପଣ? ଆଉ ଏ ସୋଫା ଉପରେ ବସି ଗୋଡ କାଇଁ ହଲୁଛନ୍ତି ମ? ହଏ, କଣ ଆପଣ ଏଇ ଡ୍ରେସ୍ରେ ନାଚ ଶିଖିବାକୁ ଆସିଗଲେ? ମତେ ଶିଖେଇବା ଦରକାର ନାହିଁ, ମୁଁ ସବୁ ଶିଖିଛି। କିନ୍ତୁ ମିଷ୍ଟର ଏମ୍ଏମ୍ ତ କହୁଥିଲେ ଏଠିକା ବାବୁ ନାଚ ଶିଖିବେ ବୋଲି। ହେଲେ ଆପଣଙ୍କୁ ଦେଖି ଲାଗୁଛି ଆପଣଙ୍କ ପାଇଁ ମୁଁ ନୁହଁ, ଆଇ ମିନ୍ ଅନ୍ୟ କେହି ଲୋଡ଼ା। ହେଇଟି ନାଚ ଦେଇ ଶୁଣନ୍ତୁ, ଆପଣ ପୁଣି ଭୁଲ ବୁଝିଲେ। ଆପଣ ଏଠି ବସନ୍ତୁ, ମୁଁ ବାବୁକୁ ଡାକୁଛି। ବାବୁ ବାବୁ ବାବୁ, ଦେଖିବ ବାବୁ ଆସିଲେ ସବୁ ଫିକା ପଡ଼ିଯିବ। ବାବୁ ଆମର ସବୁ କଳାରେ ସୁନ୍ଦର ଯାଏ, ଖାଲି ଆପଣଙ୍କ କଳାଟା ଜାଣିନାହାନ୍ତି ନା। ତମେ ବ୍ୟସ୍ତ ହୁଅନି, ମୁଁ ସବୁ ଶିଖେଇଦେବି। ଆମେ ଆପଣଙ୍କୁ ହିଁ ଅପେକ୍ଷା କରୁଥିଲୁ ମ୍ୟାଡମ। ତାହେଲେ କ୍ଲାସ ଆରମ୍ଭ କରିବା, ଆପଣ ମୋ ସାଙ୍ଗରେ କାଉଣ୍ଟିଂ କରନ୍ତୁ। 1, 2, 3, 4, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 20। ତାଳ ମାନେ ବିଟ୍ ରିଦମ୍। ମ୍ୟୁଜିକର ତାଳ କଥା କହୁଥିଲେ, ଆମେ ତ ଭ୍ରମିତ ହେଇଯାଇଥିଲୁ। ମଲା ବାପୁ ଆଉ ମୁଁ ମିଶି ତାଳ ଗଛରେ ଚଢି ଯାଇଥିଲୁ। ରଙ୍ଗ ଏଥର ତାଳ ଗଛରୁ ଓଲା ଆଉ ଭିତରକୁ ଯାଇ ଟିକେ ଥଣ୍ଡା ଗରମ ନେଇ ଆସ। ମ୍ୟାଡମ ଚାଲନ୍ତୁ ଆରମ୍ଭ କରିବା। ଆଉ ଭିତରେ ମୁଁ କେତେ ପ୍ରକାର ସମ୍ଭାଳ ହେଇଗଲିଣି। ଝିଅ ପିଲା ନୁହନ୍ତି ସିଏ, ଯଦି ତୁମ ଭଳିଆ ଏଇ ଅଣ୍ଟା ଭଙ୍ଗା ନାଚ କରିବେ
ତାହେଲେ ସବୁଦିନ ପାଇଁ ବଙ୍କା ହୋଇ ରହିଯିବେ। ବଙ୍କା? ନୋ ମ୍ୟାଡାମ, ସେଇ ବଙ୍କାରୁ ସିଧା ହେବା ପାଇଁ ତ ମୁଁ ସହରକୁ ଆସିଛି। ତମେ ଦୁହେଁ ଟିକେ ଭିତରକୁ ଯା, ମୋତେ ଟିକେ ଏକାନ୍ତରେ ଶିଖିବାକୁ ଦିଅ। ମାନେ ଲିଭ୍ ମି ଆଲୋନ। ମୁଁ ଜାଣିଛି ଆପଣ କାହିଁକି ଏକାନ୍ତ ହେବାକୁ ଚାହାନ୍ତି, ହେଲେ ବେଶୀ ଏକାନ୍ତ ହେବେନି। ଓହୋ, ସମସ୍ତେ ଚାଲିଗଲେ, ଏଥର ଆରମ୍ଭ କରିବ। ୟେସ୍, ହଁ ହଁ, ମ୍ୟୁଜିକ୍ ଷ୍ଟାର୍ଟ କର। थिरक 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 जाने दे कदम, हो बहक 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 जाने दे कदम। चल आज हद से गुजर जाए हम, थिरकते बहकते निकल जाए दम। थिरकते बहकते निकल जाए दम, मर जाए मर के भी जी जाए हम। एक्सरसाइज करी टॉल एंड स्ट्रांग होई जंती सर कोन तांकु पारिबे आज्ञा घर अच्छे टिके। हां हां अच्छी, शीघ्र आसो जी, आसवा तो ता घर शीघ्र पसो। एत क्योंवा आई हिंदी मोड हो कमला वाले क्यों कर चलिया गर्ल फ्रेंड चढ़ी पड़ला ना क्योंवा। नहीं, गोड़ो मुड़ी रह गई जी। मुड़ो गिंद मुड़े लाएगा मुड़े मो कुट्टे देखो हां दो जन दा रोदनी हां गुड़ो को ये दे दे नो पांच मिनट लगा राउंड राउंड बुले करे एक्सरसाइज करे वाले सब वाले पेट का रोए मरी वाले मां क्यों रे दा बुकुल जो सब फिटनेस बम फोई उड़ी गला। अरे ଆଡ଼ଭାନ୍ସ ମାନେ ଦରକାର ନା।
बाबा बसंत यस सर बाबूंको सही कोण को नै जाय जहा दरकार देई पका ते शीघ्र ए बाबू मो जेबे कि बसंत को तांका सो देखे मो आवटे बसी पबनी बसंत किछे दरकार नै तू चुपचाप बैठी बसी सेको दे बुझिलु ओ हो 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 सेको एमिते जतिया बलिया रुको को जतो मनो सते सब लोकी छिलु तरो शत्रुता हमारी ओ हो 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 जल्दी आसो अरे अरे कोन हला एमिते रोडी गई छनु जो देई हत्ती कोन हला मु हत्ती देखिबो एना अरे मु समिति कहू नथिली म समिति कहू नथलो त केमिति कहूथलो ते देखु न सेके हाथी ओनटा गड़ी गड़ी आसुची हाय रे तो मुंडा खराब ना कोन बा कहिला कोन ना हाथी ओनटा अरे हाथी को ओनटा दिए हां आउ न हले कोन करबा दे देखो आजकल केमते बाहर ओनटा गुडा पत्थर माने भीतर केमते मारी आसु जति देखिलो अरे एईटा को देखि डरु थलो एटा तो गोटे बॉल कोन कहिला बॉल मु क्रिकेट बॉल फुटबॉल बॉल सब प्रकार बॉल देखि छी हेले ते बड़ा बॉल त केबे देखि नथिली सेटा सेमती हाथ रे उठेबा पई नुए म हां तमे किए आ ये घर भीतर कोन पसी गलणी मो हेउ छी एई बॉल रो अधिकारिणी माने माने एटा मोर पोसा बॉल ए गोलो याडे आसिलु ई मा मु त पूरा डर जाइतली हले एते बड़ बॉल रे अपन केउ खेल खेल जदी जे त दीदी आसी गलेनी बुझला दीदी आमा बाबू ना एमिति से एमिति ट्यूशन में अपई चाहते नि म से त सळक सुंदर भेंडिया पिला ताहेले ताको कसरत करबा कोन दरकार आम बाबू को एटा होची अग्नि परीक्षा एटी जदी बिना पड़ी बाहर जिबे ताहेले राम पर ताको ग्रहण करि नेबे ताहेले तम बाबू भी कोन तम बळे सीता को मो सहित केवल दुई मास एक्सरसाइज करी देखंतु मो भी आपन को मो भले फिट करी देबी कुआडी का पानी कुआडे जाऊ की देखा जाऊ हां देहर सब पानी झाळ होई भो एथरा एथरा देखंतु बैलेंस रखी बॉडी को एपट सेपट एपट सेपट एथरा आपन करंतु हां हां आ आ हो आ तपरे आ देखी के बसिबे तमे बिल्कुल व्यस्त होदी फंटा माने मैडम मोर एमिति नुवा बॉल पर बसिबा बहुत प्रैक्टिस अछि अरे एटा कोन ए पर से पठै अमानिया होची ए फंटा मैडम रक्षा करो तू रक्षा करो तू मल्लिलो अरे बाबा बॉडी को टिके स्ट्रेट रखो तू हां हो हो करू छी मैडम टिका ब्रेक दियो तू प्रळ झाळ बोहिलाणी नो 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 ब्रेक अरे ब्रेक काई की नाही मैडम नंदी घोष रथरे भी तो ब्रेक आ आम रथरे ब्रेक काई नाही मैडम ए सतरे झाळ बाहरलाणी म बिल्कुल नुहे आपण करी चालंतु मु आपण को रुमाल दउची ए रुमाल दियंतु बाबू को उठाओ मो देखियो बाबू कौन है जी
ସୁନା ଅଣ୍ଡା ଦିଆ କୁକୁଡ଼ା ମିଳିଗଲା। ସବୁଦିନ ଖାଲି ଘରେ ବସିକି ଅଣ୍ଡା ଖାଇବା କଥା। ହଁ ବାଜେ ଯେତେ ବାଜୁଛୁ ବାଜେ, ମୁଁ ଜମା ଡେଇଁରେ। ଆଉ ସେ ମାଇପିଲା ଗୁଡାକୁ ସିକ୍ରେଟ ମନ୍ତ୍ର ଦେବାର ଥିଲା, କୁଆଡ଼େ ଗଲେ କିଏ ଆଣିଛ? ଆଇଲ ଦିନ କଣ? ହଁ ଆସିଗଲା କି ଟାଇମିଂ ଏ ତମର? ଏବେ ତମ କଥା ଏକା ହେତୁ କରୁଥିଲି। ଆମ ଶିଖିବାର 15 ଡେଜ୍ ହେଇଗଲା, ବର୍ତ୍ତମାନ ଆମର ଫିସ୍ଟା ଦେଇ ଦିଅନ୍ତୁ। ଏତେ ତନ୍ଦ୍ରା ପଡ଼ିଲେ ହବ କିଏ? ମୁଁ ତୁମକୁ ଛାଡ଼ି କୁଆଡ଼େ ପଳଉଛି ନା କିଣ? ନୋ ନୋ, ୱି ୱାଣ୍ଟ ଆୱର ମନି। ନହେଲେ ଆମେ ଫାଣ୍ଟାକୁ କହିଦବୁ ତା କସରତ ବନ୍ଦ କରିଦବ। ଏତେ ଗଳିଅ ଜଣେ କଷ୍ଟ ପଟ୍ଟ ଏବେ ଆରମ୍ଭ ହେଲି। ଫାଣ୍ଟା ଦିଦି ହେଲେ ପଳେଇଲେଣି ଆଉ। ହାଏ ଫାଣ୍ଟା। ସେ ଚୁମା ଚୁମି ସେତିକି ଥାଏ, ନୂଆ ପଟ୍ଟା ମୁଁ ଶିଖଉଛି ଟିକେ ଭଲରେ ଶୁଣ। ଆରେ ତମେ କେବେଠୁ ଇଂଲିଶ ଡ୍ୟାନ୍ସ ଆଉ ଏକ୍ସରସାଇଜ ଶିଖେଲଣି? ସେଟା ତ ସହଜ ପାଠ ହେଇ କଷ୍ଟ ପାଠ। ମୁଁ କହୁଛି ଶୁଣ, ତମମାନେ ସେ ବାବୁଙ୍କୁ ଡେଲି ରୁଟିନରେ ପଢ଼ୁଛ ଶିଖୁଛ କରୁଛ, ହେଲେ ବର୍ତ୍ତମାନ ଚ୍ୟାଲେଞ୍ଜ ଜିନିଷଟା କହୁଛି ଶୁଣ। ଯଦି ତମେ ଚାହୁଁଛ ତମମାନଙ୍କ ଦରମା ଗୋଟେ ମାରିଲେ ପାଞ୍ଚ ଗୁଣ ହେଇଯିବ ବୋଲିକିରି ବୋଲେ ତମମାନେ ସେ ବାବୁଙ୍କୁ ଟିକେ ସେଟିଂ କର, ବୁଝିଲ ନା? ସେଟିଂ ତମେ ତ ଜାଣିଛ ବାବୁ ଅଭିଆଡ଼ା। ତମ ଭିତରେ ଯଦି କିଏ ବାବୁକୁ ସେଟ୍ କରିଦଉଛି ତାହେଲେ ବାବୁ ସବୁ ସମ୍ପତ୍ତି ଗୁଡାକ ତା ଉପରେ ଗାଡ଼ି ପକେ, ତାପରେ ଆମେ ବି ସେଟ୍। ଆମକୁ ତାହେଲେ କଣ କରିବାକୁ ପଡିବ? ସେ ତ ହିନ୍ଦି ଖୋଲିକି କହିବନି ବୁଝିଲ, ପର୍ସନାଲିରେ କହି ଜଣେ ଜଣେ କରି ମୋ ପାଖକୁ ଆସ, ମୋ କାନ୍ଦରେ କହୁଛି ହିନ୍ଦି କଣ ନ ଯାଏ। ଡାଉଟ୍ କହୁଛୁ କିଏ ମୋତେ? ସେ ମନୋଜଧାରୀ ଉପରେ ଡାଉଟ୍ ନାଁଟା ପୁଣି କରି ପକେଇଲି ହେଲା। ଏଥର ଆସ to
तेरे नैना मेरे नैनों से लागे रे तब से दीवाना हुआ तब से बेगाना हुआ रब दीवाना लागे रब भी दीवाना लागे रे नाटर गोवर्धन आउ किए हेले किए हेथिबो देई मोला मते कोन पचरो छुबा सब निया अणा तुआ ताई पसंद करथिला ओके दैट्स ट्रू हेले मो केमिति जानिबी एबे खाली गोठिए बात अछि आमुकु वर्तमान भाबीबा कु पड़िबो जे एमिति करिबे द्वारा कार बेसी लाभ होउछि मते लागुछि से देई माने एते खराब न हमो असली चोर को धरिबा पई आम मान को गुप्तचर काम करबा पड़िबो ओ रंग यू आर सो ब्रिलियंट सुना प्रथमे काम बांटिबा बसंत तू से मारिया पछरे रंग तू से घुंगुरु पछरे आउ से फाटा को त मु संभालु माई चिया गोखेई साउ माई पहातरु कमुनी खाउ ତମେ ଆସିଗଲ ଭାଇ ଭଲ ସେଦିନ ତମେ ଯୋଉ ମତେ ଫୁଲ ସୁଖେଇ ଚାଲିଗଲ ତାପରେ ମୁଁ ଭାବନା ରାଜ୍ୟରେ ଡ୍ୟାନ୍ସ କରୁଥିଲି ଆଜି କୋଉ ଡ୍ୟାନ୍ସ ଶିଖିବା ସେଇ ଫୁଲ ସୁଗା ଡ୍ୟାନ୍ସଟା ଯୋଉଠି ଅଟକି ଯାଇଥିଲା ସେଠୁ ପୁଣି ରିଷ୍ଟାର୍ଟ କରନ୍ତୁ କହିଲେ ମୁଁ ଆପଣଙ୍କୁ ବାହାରେ କେମିତି ହୁଅନ୍ତା ମତେ ଗୋଟେ ଚଟ କରିବାର ମତେ ଗୋଟେ ଚଟ କରିବାର ମତେ ଗୋଟେ ଚଟ କରିବାର ତାହେଲେ ଏସବୁ ସ୍ୱପ୍ନ ନୁହେଁ ସତ୍ୟ ମାନେ ବାହାଘର ସୁନିଶ୍ଚିତ ଆଚ୍ଛା ତାହେଲେ ଆପଣ ଗୋଟେ ପ୍ରମିସ୍ କରନ୍ତୁ ଏଇ ଘୁଙ୍ଗୁରକୁ ସଦାବେଳେ ଛାନ୍ ଛାନ୍ କରି ବଜାଉଥିବେ ହଁ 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 ମୁଁ ଦେହ ଛୁଇଁ ଶପଥ କରୁଛି ମୁଁ ମୋର ପାଞ୍ଚ ଗୋଠ ଗାଈ ଦୁଇ ଗୋଠ ମେଣ୍ଢା ସାତଟା ପଙ୍କଜ ମାନେ ଘୁଷୁରୀ ଆଉ ସେ ହୃଷ୍ଟ ହୃଷ୍ଟ ଘୋଡ଼ାଟାକୁ ଆଉ ଯଦି କିଛି ଜୀବଜନ୍ତୁ ବାକି ଅଛନ୍ତି ତାକୁ ବି ମୋ ନାଁରେ କରିଦିଅନ୍ତୁ ନା ହେଲା ତମର ଚା ରଙ୍ଗ ତୁ କୋଉଠି ଲୁଚିକି ଥିଲୁ
ବାବୁ ମୁଁ ଲୁଚି ଲୁଚି ତମମାନଙ୍କ କଥା ଶୁଣୁଛି। ଆଚ୍ଛା ଦେଇ ତମେ କହିବ ତମେ କଣ ମନେ ମନେ ଆମ ବାବୁଙ୍କୁ ପସନ୍ଦ କରୁଛ କି? ମୁଁ ଠିକ ଜାଣିଛି ଦେଇ, ଏଇ ମାସେ ହେଲା ମୁଁ ଆପଣଙ୍କ ରଙ୍ଗ ଢଙ୍ଗରୁ ସବୁ ବୁଝି ନେଇଛି। ତାହେଲେ ରଙ୍ଗ ଶୁଣ, ଏଇ କେତେଦିନ ହେଲା ବାବୁଙ୍କ ସହ ମୁଁ ଯେଉଁ ପ୍ରକାର ଅଭିନୟ କରୁଛି ସେଥିରେ ଅଳ୍ପ କିଛି ସତ ଆଉ ବହୁତ କିଛି ମିଛ। ମିଛ ମାନେ? ଆଉ ସେ ମିଛର ଅଧିକାରୀ ହେଲା ଗୋଟିଏ ଲୋକ। କିଏ ସେ ପୋଡ଼ ମୁହଁ? ଆଉ କିଏ ହବ ସେଇ ମୁରଲୀଧାରୀ? ସତ? ତାହେଲେ ଘୁଙ୍ଗୁରୁ ଦେଇ ସେ ଆର ଦି ଜଣ ଦିଦି ବି କଣ ଡ୍ରାମା କରୁଛନ୍ତି? ସମସ୍ତଙ୍କୁ ପରା ସେ ମୁରଲୀ କହିଛି ଏମିତି ଡ୍ରାମା କରିବା ପାଇଁ। ଠିକ ଅଛି ଦିଦି, ଆସ ଆମେ ଲୁଚିକି ଦେଖିବା ସେମାନେ କଣ କରୁଛନ୍ତି। ଆପଣ ମତେ କେତେ ଭଲ ପାଆନ୍ତି? ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା। ଆଉ କେତେ ଦିନ ମିଶିବା ଚପି ଚପିକା? ସୋ ଗିଭ୍ ମି ଅ ବାବୁ ଯଦି ସତରେ ଚାହାନ୍ତି ତାହେଲେ ମୁଁ ବାହା ହେବାକୁ ରାଜି ଅଛି, ଖାଲି ଜଣଙ୍କ ପାଇଁ ଗଡବଡ ହେଇପାରେ। କାହା ପାଇଁ କହିଲେ? Who is that canta? No, no, I'll not tell you anything. କାଳେ ତମେ ବାବୁଙ୍କୁ କହିଦବ। I swear, ମୁଁ କିଛି କହିବିନି। ମତେ ସେ ମୁରଲୀ କହିଛି ବାବୁଙ୍କ ସହ ଲଭ୍ ଡ୍ରାମା କରିବା ପାଇଁ ଆଉ ବାବୁଙ୍କୁ ପଟେଇ ଟଙ୍କା ପଇସା ନେଇ ତାକୁ ଦବା ପାଇଁ। ଆଉ ସେ କଣ ଜାଣିଛି ମୁଁ ସତରେ ବାବୁଙ୍କୁ ଲଭ୍ କଲିଣି ବୋଲି? ନୁହେଁ, ତମେ ବିଲକୁଲ ବ୍ୟସ୍ତ ହୁଅନି। ଚାଲ ଆମେ ଦେଖିବା କେଉଁ ପାଣି କେତେ ଦୂର ଯାଉଛି। ତମେ ଡ୍ରାମା ଏମିତି ଚାଲୁ ରଖ ଆଉ ବାଗେଇ କରି ମୁରଲୀକୁ ସମୟ କୁହ। ମୁଁ ପରା ଏଇଠି ଆସିଗଲା, ବୁଝିଲ ଫାଣ୍ଟା ଦିଦି? ତମକୁ ଯୋଉ ଦିନଠୁ ଦେଖିଛି ନା ମନରେ ବହୁତ କିଛି ଭାବୁଛି ବା। ଦେଇ ତମେ ଏମିତି ବୋଲି ମୁଁ ବିଲକୁଲ ଜାଣିନଥିଲି। ସେମିତି ଆଡୁ ସାଡୁ ଭାବନି ମୋ ଫାଣ୍ଟା ଦିଦି, ମୋ ମନରେ ଆଉ କିଛି ଅଛି। ଏଇ ଦିନ କେତେଟାରେ ତମେ ଆମ ବାବୁକୁ ବେଶ ଫିଟ୍ ଫାଟ୍ କରିସାରିଲଣି। ଏ ପେଣ୍ଡୁର କେତେ କରାମତି ଦେଖୁନ, ବାବୁ ତ ଆମର ସକାଳ ପାଇଲାଠୁ ଏ ପେଣ୍ଡୁକୁ ନେଇ ଉପରା ତାଳ ଉପରା ତାଳ ଟିକିଏ ବି ପୁରୁଷ ଦେଉନାହାନ୍ତି। ହେଲେ ଦେଇ ମୁଁ ନା ମନେ ମନେ ଆଉ ଜଣକୁ ଠିକ କରିଛି। ଏଇ କଥାକୁ ନା ପେଲି ଦେଲି କଲିକତାକୁ, ତମେ ସେଇଟାକୁ ନାକଚ କରିଦଉନ। ଦେଇ ଏ ବାବୁ ନା ତମ ସହରୀ ବାବୁଙ୍କଠୁ ବହୁତ ଅଲଗା। ବୁଝିଲ ପଟା ଦିଦି, ମୁଁ ତୁମଠୁ ଏମିତି କଥା ଶୁଣିବା ପାଇଁ ବିଲକୁଲ
ପ୍ରସ୍ତୁତ ନଥିଲି ବାବୁଙ୍କୁ ଶିଖିବା ପାଇଁ ଯେତେ ଦିଦି ଆସିଛନ୍ତି ତାଙ୍କ ଭିତରୁ ତମକୁ ମୋର ସାନ ଭଉଣୀ ବୋଲି ଭାବି ତମକୁ ଏଇ କଥା କହିଦେଲି ନା ହଉ ଯାହା ତମ ଇଚ୍ଛା ଦେଇ ଭିତରକୁ ଯିବା ପୂର୍ବରୁ ମୋର ସେ ଗାଉଁଲି ବାବୁଙ୍କ ମୁହଁ ଟିକେ ଦେଖିବନି ହଁ କହିଲଣି ଯେ ବି ଦେଖ ହେଲେ ବାବୁଙ୍କୁ ଆମର ଏ କଥା ବିଲକୁଲ କହିବନି ଏଇ ଦେଖ ଏଇ ହଉଛନ୍ତି ମୋର ସେ ଗାଉଁଲି ବାବୁ ମଲା ହେଲେ ଦେଇ ସେଇ ଅଗଣା ଭିତରେ ଗୋଟେ ସତ ସତିକ ନାଗ ସାପ ବସିଛି ମ ନାଗ ସାପ ନାଇ ମ ଦେଇ ସେଇ ମୋତେ ସେ ମୁରଲୀ ଧରି ସିଏ ପରା ସତେ ସତିକା ଆମକୁ ପଠେଇଛି ବାବୁଙ୍କ ସହ ମିଛି ମିଛିକା ପ୍ରେମ ପାଇଁ ମାନେ ୟା ପୂର୍ବରୁ ତମେ ଯାହା ସବୁ କହିଲ ସେଗୁଡାକ ମିଛ କଥା ନାଇଁ ମ ସେ ମିଛି ମିଛିକା ପ୍ରେମ ଭିତରେ କିଛି କିଛିଟା ସତ ଅଛି ଆଚ୍ଛା ଏମିତି କଥା ହଉ ଯାହା ଚାଲିଛି ସେଇଟା ସେମିତି ଚାଲିଥାଉ ଆଉ ମୁଁ ଯଦି ସେଇ ମୁରଲୀ ଧାରୀକୁ ମୋର ଛାଞ୍ଚୁଣି ଧାରୀ ରୂପ ନ ଦେଖେଇ ଦେଇଛି ତାହେଲେ ତମ ନା ବି ଦେଇ ନୁହେଁ କଣ ହଉ ଦିଦି ଭିତରକୁ ଚାଲ ମୁଁ ତୁମକୁ ଭଲ ଥଣ୍ଡା ସରବତ ପିଲେଇବି ହଇରେ କିଏ ରେ ତୁ ସାମନା କୁ ଆସେ ତୁ ଏ
ଏଠି ରହି ମୋ ସହିତ ଲୁଚ କାଳି କାହିଁକି ଖେଳୁଛୁ? ଆସେ ସାରଦା, ତୁ ଆସେ। ओ सर, यू आर सो डम। मैरिया मैडम का लपड़ा आप निजे बर्तमान बुझे हृदय कथा गुड़ाक इंग्राजी में कहले कौन बुझे हुए कि तमें कौन चाह। आई मीन टू से जदि आप मैरिया मैडम को बाई पड़ते तो हृदय कथा गुड़ाक इंग्राजी बुझी पारते। तर इंग्राजी बुझे से ବାବୁ ଆମର ନାଚ ମାଷ୍ଟର ହେବେନି କି ଇଂରାଜୀ ମାଷ୍ଟର ହେବେନି, ତାଙ୍କୁ ଏମିତି ଝିଅ ଦରକାର ଯେ ଜୀବନ ଯାକ ତାକୁ ଫିଟ୍ ରଖିବ। Whatever, it's up to him and I think ତୁ ସେତିକି ଠିକ ଥା। ଉଫ ବାବୁ, ମୁଁ କ'ଣ କହୁଥିଲି କି ମୁଁ ସେ ଫାଣ୍ଟା ମ୍ୟାଡମଙ୍କ ସହ କସରତ କରିକି ଦେଖୁନାହାନ୍ତି 200 ଗ୍ରାମ ହାଲୁକା ହେଇଯାଇଛି। 200 ଗ୍ରାମ ସେଇ କୃଷ୍ଣ ସାହୁ ହୋଟେଲର ଛେନାପୋଡ଼ ପଡ଼ିଯାଉଛି। ମୋ ଶରୀରଟା ଦିନକୁ ଦିନ ଉନ୍ନତି କରିଯାଉଥିଲା, ଅବନତି କରାଉନି ମୋ ବିଲକୁଲ ମାନିବନି। ମୋ କଥା ଛାଡ଼ନ୍ତୁ ବା, ଥରେ ଭାବିଲେ ସକାଳୁ ଉଠି ଆପଣ ଆଉ ଫାଣ୍ଟା ମ୍ୟାଡମ୍। ତାପରେ କହି ଚାଲ କହି ଚାଲ, ବଢ଼ିଆ ଲାଗୁଛି। ହଁ, ଆପଣ ଆଉ ଫାଣ୍ଟା ମ୍ୟାଡମ୍ ଆମଝିରେ ସେ ବଲ୍ଟା। ହଁ, ଆମେ ଦୁଇ ଆଉ ଆମର ଦୁଇ ଦୁଇ କେମିତି ମାନେ କଥାଟା ଯେତିକି ବଢି ବଢି ଯାଉଥିବ ବଲ୍ଟା ସେତିକି ଗଡ଼ି ଗଡ଼ି ଯାଉଥିବ, ତାପରେ ତ ଦୁଇ ଆଉ ଆଉ ବାବୁ ଆମ ପାଠି। ହଁ, ତମର 3, 4, 5, 6 ସେତିକି ଥାଉ ବାବୁ। ବାବୁ, ଆଚ୍ଛା ତମେ 3 ଜଣ ଯାକ ଏଠିକି ଆସ, ରଙ୍ଗ ମୋର ସେ ବୁଲେଇବା ଯନ୍ତ୍ରଟା ଦେବୁ। ବସନ୍ତ, ବ୍ରିଜ ଗିବି ମାନେ ବ୍ରିଜ ଟା ମୁଁ ଫୁଟ। ସବୁ କଣ ହେଉଛି? ରହ, ସବୁ ବୁଝିବ। ରଙ୍ଗ କହିବୁ, ସେ ଗୋଚତ୍ରୀ ବାବୁଙ୍କ ନାଟରେ ମୁଁ ବିଷ୍ଣୁ ହୋଇ କୋଉ ଡାଇଲଗ ଟା କହିଥିଲି ମଲା ମୋର ସେଇଟା କେମିତି ଭୁଲିବି ମ? ଆପଣ ପରା କହିଥିଲେ ମୁଁ ତମର ସବୁ ମନସ୍କାମନା ପୂରଣ କରିବି। ଆପଣଙ୍କ ମନସ୍କାମନା କଣ ପୂରଣ ହବ? Playing dirty game against you, sir. I? Against me? কথাটা এত সিরিয়াস হলে কোউ এজেন্ট? সেই এজেন্ট জাহারি পালকি এতকি নাট ছিও পটাইছি পালটি খন্ত ভাঙ্গি দেব আমি তাহারি আন্ত। এই তাকু কোহসে পদ্যাবৃতি বন্ধ করো আউ না তাকু কোউ। এতে ঢগ ঢমালি মাইলা তথাপি কিছু বুঝি পারিনি। হ্যাঁ, সেইটা বড় পুরনা দোষ। ସମ୍ପୂର୍ଣ୍ଣ ମା ବା ତ ସରିଗଲେ ବି ସୀତା ମାଈ କି ଅଣ୍ଡିରା ଜାଣିପାରେନି। ଜାଣିପାରିଲେନି ତୁମେମାନେ ନିଶ୍ଚୟ ଇର୍ଷାରେ ଜଳି ଯାଇ ମିଥ୍ୟା ପ୍ରଭାବ କରୁଛ। ରଙ୍ଗ ଦେଇ ବସନ୍ତ, ଆମେ ଜାଣିଥିଲୁ ଆପଣ ଏମିତି କହିବେ ବୋଲି, ସେଇଥିପାଇଁ ସେଇଥିପାଇଁ ଆମେ ଆଗରୁ ସାକ୍ଷୀ ପ୍ରମାଣ ରଖିଛୁ। ଏକ୍ଜାକ୍ଟଲି ନା, ଏ କଥା ମୋ କାନକୁ ବିଶ୍ୱାସ ହେଉ ନାହିଁ ଯେ ପର୍ଯ୍ୟନ୍ତ ଏ ପାଟି ନ ଦେଖିଛି। ବାବୁ, ଏମିତି କାହିଁ ଭିଡ଼ି ଭିଡ଼ି ହେଉଛନ୍ତି? ଆମେ ଏଇନେ ଡାକି ଦଉଛୁ, ଏ ଫାଣ୍ଟା ଦିଦି ଏଠିକି ଆସନ୍ତୁ। ମ୍ୟାରିଆ ମ୍ୟାଡମ୍, ପ୍ଲିଜ୍ କମ୍ ଇନ୍। ମୁଁ କାହିଁକି ଆଉ ବାକି ରହିବି, ମୋ ପ୍ରମାଣକୁ ବି ଡାକୁଛି ଘୁଙ୍ଗୁରୁ ଦେଇ, ଜଲ୍ଦି ଆସ ମ। ତିନି ହେ କାଠି ମାନେ କଥାଟା କ'ଣ ସତରେ ସତ୍ୟ? ସେ ମୁରଲି, ସେ ମୁଁ ସେ ମୁରଲି
କମ୍ପ୍ୟୁଟରକୁ ଯାଇ ମୋର ବିଶ୍ୱରୂପ ଧାରଣାର ପ୍ରାକ୍ଟିସ୍ କରୁଛି। ହଉ ଦିଦି ମାନେ, ବାବୁ ତ ଭିତରକୁ ଗଲେ, ଆପଣ ମାନେ ଫୋନ କରି ସେଇ ମୁରଲୀକୁ ଡକାନ୍ତୁ, ଆମେ ଏଇଠି ଲୁଚିଛୁ। ହଁ ମୁରଲୀ ବାବୁ, ମାଛଟା ପୁରା ପୁରି ଜାଲରେ ଫସି ଯାଇଛି, ସିଏ ତାଙ୍କର ଜମି ସୁନା ରୂପା ନଗଦ ଟଙ୍କା ସବୁ ଆମ ନାଁରେ କରିଦେଇ ସାରିଲେଣି। ଆପଣ ନା ଶୀଘ୍ର ଆସନ୍ତୁ, ଆସିବେ ତ, ଆସୁଛନ୍ତି ତ? ଆସିଗଲି ତ, ଆଉ ସେ ସମ୍ପତ୍ତି ଗୁଡା ପୋଷିନ ଶୀଘ୍ର ଶୀଘ୍ର କୁହେ ମତେ। ଆଣୁଛି, ଏତେ ବ୍ୟସ୍ତ କାହିଁକି, ତମେ ଆମକୁ ଏ ଘରକୁ କଣ ପାଇଁ ପଠେଇଥିଲ ମନେ ଅଛି ତ? ସେଟା କେମିତି ପଶୁରି ସବୁ ନାଟକ ସେଇଥିପାଇଁ ଆଉ ତମମାନଙ୍କୁ ଯେଉଁଥିପାଇଁ ପଠେଇଦେଲେ ତମେ ପାଖରୁ ବଳକା କାମ କରିଛ। ସେ ଲୋକର ସବୁ ସମ୍ପତ୍ତି ତମ ନାଁରେ କରିଦେଲା କି? ଆବା ହଉ, ମୁଁ ଏବେ ଗୋଟେ କାଲକୁଲେଟର କାଢ଼ୁଛି, କାହାକୁ କେତେ ମିଳିବ ଭାଗଣ୍ଟା କରି ପକିଆ। ହଁ ଏମାଉଣ୍ଟଟା କହିଲ, ଏମାଉଣ୍ଟଟା କହ। ମୁଁ ଏମିତି ଛାମ୍ ଛାମ୍ କରି ଘୁଙ୍ଗୁର ବାଜେଇଲି, ବାବୁ ତାଙ୍କର ସବୁ ହୀରା ନୀଳା ମୋତି ମାଣିକ ମନରେ କରିଦେଲେ। ଗୋଟେ ମାଗିଲେ ବଢିଆ ହିରୋ ହେଇଯିବ, ହେଲେ ସେଥିରେ ସେ ଲୋକର ହେଲେ କି ଦୋଷ ହେ? ମୁଁ ହେଲେ ଆମ ବାରପୁର ଖଲିକଟ କଲେଜ ପାଟିଲରେ କ୍ୟୁଅର ଟିକେ ଡ୍ରାମାରେ ରୋଲ କରି ପକାଇ ଦିଏ। ଲୋକ କହିଲେ, ଆନା ତମର କି ଆକ୍ଟିଙ୍ଗ ହେ, ନିଏ ଖେଳ ବନ୍ଦ ପଳାଏ, ତୁମକୁ ଦେଖୁ ତ ପଛାଡ଼େ ସେ ଦା ହିରୋ କରି ପକେ, ସେ ଦା ପଳାଏ। ହେଲେ ଏଠୁ କହିଲା ପରେ ଏ ବୋତଲ ଚାରିଦିକ ଅନ୍ଧାର ଦେଖା, ଏଟ୍ ଲାଷ୍ଟ ସପ୍ଲାଏ ଯେଉଁଟା ଗାଇ ବାବୁ ହେଲେ କେସି ଟେକି ଦେଇଥିବ। ହେଲେ ବୁଝାଇଲା ସେ ଲୋକର ଫାଇଦା ହଉ କି ନ ହଉ, ଏ ଲୋକର ଭାଗରୁ ବଳ ଫାଇଦା। ହେ ମାପ୍ରୁ ଏତେ ଆଉ ଗୋଟେ ଦିଟା ଲୋକକୁ ମୋ ପାଖକୁ ପଠାଏ, ମୁଁ ସବୁଦିନ ତୁମ ମନ୍ଦିର ପାଉଥିଲେ ବସିକି ଏମିତି ମୋର ଲେଖକୁ ଥିବି। ହେ ମାପ୍ର ଡାକୁଛି।
All madams, please come here. Before I say anything else, let me introduce all my artists before you. First of all, I'd like to invite Mr. the hero of this play, Mr. Gagarin Mishra. As Babu. They, I would like, I'll call everybody here and then introduce themselves. They. Nandita Bandyopadhyay. Santa. Sashmita Tripathi. Producer of this play. Sujyakanta Das. Ranga. Imam. Kaushik Mishra. Basanta. Oh my God, I'm Pradeep Sadhu. Gunguru, Vanita Das. And Maria. I'm English teacher, Jagruti Sahu. And the villain of this play. Sitikanta Mishra. My Pappu. Samastankara makeup karthile Laila Panda. And CJ Model. That's it. And they just get the decoration for the actual Nijabi Shakotu. This is Siva Billy, our director of Chandyamara. It would be. I'm a good assignment. This one for the Naked Raja's opportunity is a question. And Amuku help question the Sabu continuity, Kathabra from Jinsanavare, Samo Jia Gunja. She is the property manager.
ଆଣ୍ଡ ଦ ଏଣ୍ଟ୍ରି କାରଣ ଡ୍ରାମାରେ ଆପଣ ଜାଣିଛନ୍ତି ସମସ୍ତେ ଭୁଲନ୍ତି କେତେବେଳେ କିଏ ପଶିବ ସମସ୍ତେ ଜଣେ ଲୋକ ଉପରେ ମାନେ ଡିପେଣ୍ଡ କରନ୍ତି କି କେଉଁଠି ଜଣେ ଲୋକ ସେ ଭିତରେ ଲ୍ୟାପଟପ୍ ଧରି ବସିଛି ଆପଣ ଠିକ୍ ଦେଖୁଛନ୍ତି ପଶୁଛନ୍ତି କିନ୍ତୁ ସମସ୍ତେ ତାରି ପଛରେ ମୁଁ କେତେବେଳେ ପଶିବି ମୁଁ କେତେବେଳେ ମୁଁ କେତେବେଳେ ଆରେ ରହ ମୁଁ ଏଇଟା କିଛି କହିପାରିବି ସେମାନେ ହଇରାଣ ସେ ହେଉଛି ଲେଡ଼ିଜ୍ ତାକୁ ଆପଣ ଦେଖିଛନ୍ତି ଡ୍ୟାନ୍ସ କରିବାର ଆଣ୍ଡ ଏଗେନ୍ ସୁପରଭିଜନ୍ ପୁରା କରିଛନ୍ତି ଆମ ମାନେ ସମସ୍ତଙ୍କୁ କଣ୍ଟ୍ରୋଲରେ ଜଣେ ଲୋକ ରହିବା ଦରକାର ସେ ହେଉଛନ୍ତି ଜଣେ ଲୋକମାନଙ୍କୁ ତାଙ୍କ ନାଁ ହେଉଛନ୍ତି ରକି ପରଭେଜ୍ ହି ଇଜ୍ ଦ ସୁପରଭାଇଜର୍ ଆଣ୍ଡ ବାକି ତ ସମସ୍ତେ ଆମକୁ ହେଲ୍ପ କରିଛନ୍ତି ସବୁଠୁ ଆମକୁ ସବୁଠୁ ଯିଏ ହେଲ୍ପ କରିଛନ୍ତି ମାନେ ମୁଁ ଆଉ କାହାକୁ କହିବାକୁ ଚାହୁଁନି କାରଣ ସେ ହେଉଛନ୍ତି ସମସ୍ତେ ଆପଣମାନେ ଆପଣମାନେ ନଥିଲେ ଆମେ କିଛି କରିପାରୁ ଦେଖନ୍ତୁ ଆପଣମାନଙ୍କ ପାଇଁ ଡ୍ରାମା କେମିତି ଲାଗିଲା ଆପଣମାନେ ନିଜେ ଥ୍ୟାଙ୍କ ୟୁ ସୋ ମଚ୍